ବ୍ୟାଙ୍କ ଖାତାକୁ ଆସିଯାଉଥିଲା ଟଙ୍କା, ମନକୁ ମନ ଆସୁଥିଲା ହଜାର ହଜାର ଟଙ୍କା, କେଉଁଠୁ ଆସୁଥିଲା ଜଣାପଡ଼ୁନଥିଲା। ଏବେ ସତ ଜଣାପଡ଼ିଲା, ଦ୍ୱନ୍ଦ୍ୱ ଦୂର ହେଲା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ଗ୍ରାମ୍ୟ ବ୍ୟାଙ୍କ ଖାତାକୁ ଆପେ ଆପେ ଆସିଯାଉଥିଲା ଟଙ୍କା, ଆକାଉଣ୍ଟଧାରୀଙ୍କ ଖାତାରେ ମନକୁ ମନ ଜମା ହୋଇଯାଉଥିଲା ଟଙ୍କା। ହଜାର ହଜାର ଟଙ୍କା ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଛି, କିଏ ଦେଉଛି, ସେ କଥା କେହି ଜାଣିପାରୁନଥିଲେ। ତେଣୁ ମନରେ ସନ୍ଦେହ ଆସୁଥିଲା, ଆଉ ଡର ବି ଲାଗୁଥିଲା। ହେଲେ ଏହାରି ଭିତରେ ମନ ଭିତରେ ଲୋଭ ବି ଆସିଯାଉଥିଲା। ବ୍ୟାଙ୍କ ଖାତାରେ ଆପେ ଆପେ ହଜାର ହଜାର ଟଙ୍କା ଆସୁଥିବା ଜାଣି ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଭିଡ଼ ଜମୁଥିଲା। କାଳେ ଭୁଲରେ କେହି ଟଙ୍କା ଦେଇଦେଇଛି ଆଉ ପୁଣି କାଢ଼ି ନେଇଯିବ, ସେଥିପାଇଁ ଆସୁଥିବା ଟଙ୍କାକୁ ତୁରନ୍ତ ଉଠାଇ ନେବାକୁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲାଗୁଥିଲା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଏମିତି ଭିଡ଼ ଲାଗିଲା ଯେ ଶେଷରେ ପୋଲିସ ବି ନାକେଦମ ହୋଇଗଲା। ଆମେ କେମିତି ଜାଣିବୁ କି ପଇସା ହେଲା, ସମସ୍ତେ ନେଉଛନ୍ତି, ଖବର ସମସ୍ତେ ପାଇଲେ, ଆମେ ଆସିଲୁ, ସବୁ ଲୋକ ଆସିଲେ, ମୁଁ ଆସିଛି, ପଇସା ଆସିଛି ବୋଲି ଆସିଲି। ଆମେ ତ ଜାଣିନୁ, ଲୋକଙ୍କ ଲୋକ ନେଇକି ଗଲେ, ମୁଁ ଆସିଥିଲି, ମୋ ସାଙ୍ଗରେ ଆସିଥିଲେ, ସେମାନେ ନେଇକି ଗଲେ, ଦଶ ହଜାର ଟଙ୍କା ନଖା ନେଇକି ଗଲେ। ସେ ବହିଟା ପ୍ରିଣ୍ଟ ହଉନି, ସେ କମ୍ପ୍ୟୁଟର ମାରିକି ଦେଖିଲେ ଯେ ଦଶ ହଜାର ଟଙ୍କା ହୁଇଟେଲ ଫର୍ମ ମୁଁ ଲେଖିଲି, ଇଏ ଉପରେ ଲେଖିଲେ ଯେ ଦଶ ହଜାର ଟଙ୍କା ଆଇଛି, ଆପଣ ଦେଖୁନାହାନ୍ତି। ଟଙ୍କା ଆସୁଥିଲା, ଲୋକ ଆସି ଉଠାଇ ନେଉଥିଲେ। ହେଲେ ଏହି ଟଙ୍କା କେଉଁଠୁ ଆସୁଥିଲା, କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ କିଏ ଆକାଉଣ୍ଟକୁ ଟଙ୍କା ପଠାଉଥିଲା, ସେ କଥା ଜାଣିବାର ଆବଶ୍ୟକ ଥିଲା, ଯାହାର ସତ ଏବେ ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ବୋଲି ଶାଖା ପରିଚାଳକ କହିଛନ୍ତି, ଆଉ ଏକଥା ଜାଣିବା ପରେ ଗ୍ରାହକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।